ସାବର ଶ୍ରୀକ୍ଷେତ୍ର ନାଁରେ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ପରିଚୟ ହେଉଛି ସାବର ଶ୍ରୀକ୍ଷେତ୍ର। ଏ ସାବର ଶ୍ରୀକ୍ଷେତ୍ରରେ ତିନୋଟି ରଥ ଯେଉଁଟାକି ଆମ ସମସ୍ତଙ୍କର ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଦେବତା ଆରାଧ୍ୟ ଦେବତା। ସାବର ଶ୍ରୀକ୍ଷେତ୍ରରେ ଯିଏ ଯେଉଁଟା ମନାସେ ସେଇଟା ହେଇଯାଏ। ପୁରୀ ଜଗନ୍ନାଥଙ୍କୁ ଆମେ ଅସମ୍ମାନ କରିନୁ କରିବା ପ୍ରଶ୍ନ ଉଠୁନି, କିନ୍ତୁ ସାବର ଶ୍ରୀକ୍ଷେତ୍ର ହେଉଛି ସୁନାମଧନ୍ୟ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମର ଠିକ୍ ସମୟରେ ପହଣ୍ଡି ହୋଇଛି, ଠିକ୍ ସମୟରେ ରଥ ଝିକା ହୋଇଛି, ଠିକ୍ ସମୟରେ କାର୍ଯ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଚାଲିଛି। ଜିଲ୍ଲାପାଳଠୁ ଆରମ୍ଭ କରି ଏସ୍ପି ପ୍ରଶାସନ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗରେ ଆଜି ଏ ରଥ ଚାଲିଛି। ଏଇଟା ହେଉଛି ନୂଆ ନୀତି ଆମର, ଏଇଟା ହେଉଛି ଆମର ନୀତି। ଏଇଠି ରଜା ମହାରାଜା ନାହିଁ, ଏଇଟା ସାବର ଶ୍ରୀକ୍ଷେତ୍ରରେ କେବଳ ଯେହେତୁ ସାବର ଶ୍ରୀକ୍ଷେତ୍ର ଆଦିବାସୀଙ୍କର ଦେବତା, ଏଇଟା ଆଦିବାସୀମାନେ ଏଇଟା ଛେରା ନାୟକମାନେ ଛେରା ପ୍ରହେରା କରନ୍ତି। ଯେହେତୁ ଆଦିବାସୀ ଅଞ୍ଚଳ, ଜଗନ୍ନାଥ ହେଉଛନ୍ତି ଆଦିବାସୀଙ୍କର ଆରାଧ୍ୟ ଦେବତା, ଆଦିବାସୀମାନେ ହେଉଛନ୍ତି ଜଗନ୍ନାଥଙ୍କର ବଂଶଧର, ସେଇଥିପାଇଁ ଏଇଟା ଆଦିବାସୀମାନେ ଛେରା ପହରା କରନ୍ତି। ଏଇଟା ଆଦିବାସୀମାନଙ୍କୁ ଆମେ ସମ୍ମାନିତ କରୁ, ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଏଇଟା ସହଯୋଗ ରହିଛି। ଆଜି ରଥଯାତ୍ରା ଆଜି ପବିତ୍ର ରଥଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଆଜି ସବର ଶ୍ରୀକ୍ଷେତ୍ରର ରଥଯାତ୍ରା ପହଣ୍ଡି ହୋଇକି ବର୍ତ୍ତମାନ ବଲଭଦ୍ରଙ୍କର ରଥଟଣା ଆରମ୍ଭ ହୋଇଯାଇଛି, ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି ଏବଂ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଆରେଞ୍ଜମେଣ୍ଟ ଆମେ ଏନ୍ସ୍ୟୋର୍ କରିଛୁ ଏବଂ ମନ୍ଦିର ତରଫରୁ ମଧ୍ୟ ବହୁତ ଭଲ ଭାବରେ ତାଙ୍କର ନୀତିକାନ୍ତି ସବୁ ନିୟମ ପାଳନ କରିକି ତାଙ୍କର ଏ ହିସାବରେ ମଧ୍ୟ ସେମାନେ ଆଗକୁ ନେଇଛନ୍ତି ଯେଉଁ ପ୍ରାକ୍ଟିସ୍ ଅଛି। ଆଶା ରଖୁଛି ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି, ଆଶା ରଖୁଛି ରଥରେ ଆମର ମହାପ୍ରଭୁ ଏବଂ ମା' ସୁଭଦ୍ରା ଏବଂ ବଳଭଦ୍ରଙ୍କର ତାଙ୍କର ଗୁଣ୍ଡିଚା ମନ୍ଦିର ପାଖକୁ ସେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। ଧନ୍ୟ ମନେ କରୁଛି ଏବଂ ଭାଗ୍ୟ ମନେ କରୁଛି, ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ଆଶୀର୍ବାଦ ଆମେ ପାଇଛୁ, ବହୁତ ଭଲ ଲାଗିଲା। ମୋ ନାଁ ଡିଲେଶ୍ୱର ବିଶ୍ୱାଳ, ଆସିଥିଲୁ ଏଠି ଭବାନୀପାଟଣାରୁ ବି ଆସୁଛନ୍ତି ଆମର ଗାଁରୁ ଭାଇମାନେ, ଆମେ ସାଙ୍ଗ ହୋଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ସିଏ ତ ଜଗତର କଲ୍ୟାଣ କରିବା ପାଇଁ ପତିତ ପାବନା ମାନା ଉଡ଼ାଉଛନ୍ତି, ଆମର ସାବର ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରଭୁ ଆଜି ପହଣ୍ଡି ବିଜେ କରିଛନ୍ତି ରଥ ଉପରକୁ, ତେଣୁ ତାଙ୍କର ଅପୂର୍ବ ଲୀଳା, ଅପୂର୍ବ କରୁଣା, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆଜି ତାଙ୍କୁ ଅନୁଭବ କରିବା ପାଇଁ ଆମେ ଆସିଛୁ ଏଇ ରଥଯାତ୍ରାକୁ। ବହୁତ ଆନନ୍ଦ ଲାଗୁଛି, କାହିଁକି ନା ପ୍ରଭୁ ବର୍ଷକୁ ଥରେ ବାହାରକୁ ଆସିକିରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏ ଜଗତର କଲ୍ୟାଣ ପାଇଁ, ତେଣୁ ଏ ବହୁତ ଗର୍ବ ଏବଂ ଗୌରବର କଥା ଯେ ପ୍ରଭୁ ନିଜେ ଆସି ସମସ୍ତଙ୍କୁ ଭକ୍ତବନ୍ଧୁମାନଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ ନେତ୍ର ଉତ୍ସବ ଆଉ ପ୍ରଭୁଙ୍କର ରୀତିନୀତି ଆଜି ଗୋଟେ ଦିନରେ ସବୁ ପଡ଼ିଯାଉଛି, ତେଣୁକରି ଏଇ ରଥଯାତ୍ରାଟି ଆହୁରି ମାନେ ଦ୍ୱିଗୁଣିତ ହୋଇଯାଉଛି ପ୍ରଭୁଙ୍କର ଲୀଳା, ଏକାଥରକେ ସବୁ ରଥଯାତ୍ରା ଦିନ ପଡ଼ିଯାଉଛି, ତେଣୁ ଏ ଅପୂର୍ବ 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 ଲୀଳା ଦର୍ଶନ।